ରାଜୁ ଭାଇ, ରାଜୁ ଭାଇ ପଏଣ୍ଟ କେତେ କେତେ ଆକାଶ ପାତଳ ସାତ କେତେ ତାଙ୍କର ଉଣେଇଶ ସରିବା ତାହେଲେ ଆହୁରି ପାୱାର ପ୍ଲେ ନାହିଁ ପାୱାର ପ୍ଲେ ଅଛି ଏତେ ପଏଣ୍ଟ ମିଶେଇବ କୁଆଡ଼େ ସେତିକି ଭିତରେ ଟାଇମ୍ ସରିଯିବ କହି ହେବନି ମାନେ କିନ୍ତୁ କରିପାରିଲେ ନା କ'ଣ ଜାଣିପାରିଲେ ନା କେତେ ସିଲି ସାଇଟ୍ ହେଲା କେତେ କ'ଣ କ'ଣ ଏପଟେ ଛାଡ଼ ଦେଟ ସେ ଭିଡ଼ିଓ କରିବ ଏକାଣ୍ଡ ଯା ସେକେଣ୍ଡ ଯା ସୁବିଧା ହବନି ହବ ହବ ସେକେଣ୍ଡ ଯା ବସିଲେ ବସି କଲେ ହବ ନା ଲୋକ ବସିକି ମୋବାଇଲଟା ଟେକି ଦେଉନ ଦେଇକି ଯିବୁ
Oh.